ଫେରି ଆସିଛନ୍ତି ବଲିଉଡ ଅଭିନେତା ଅକ୍ଷୟ ରାୟ। 2023ରେ ମୁକ୍ତିଲାଭ କରିବାକୁ ଥିବା ତାଙ୍କ ଫିଲ୍ମ ଗୁଡ଼ିକ ପାଇଁ ଅକ୍ଷୟ ଏବେ ପ୍ରସ୍ତୁତି ଚଳାଇଛନ୍ତି। ଏବେ ସେ ଦୀପିକା ପାଦୁକୋନ ଓ ହ୍ରିତିକ ରୋଶନଙ୍କ ସହ ଫାଇଟରର ସୁଟିଂ ଆରମ୍ଭ କରିବେ। ପୁଣି ଥରେ ଅକ୍ଷୟ ଏହି ଫିଲ୍ମ ମାଧ୍ୟମରେ ଦୀପିକାଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ପୂର୍ବରୁ ସେ ପିକୁରେ ଦୀପିକାଙ୍କ ସହ ଅଭିନୟ କରିଥିଲେ। 2024ରେ ଥିଏଟରରେ ରିଲିଜ୍ ହେବ ଫାଇଟର। ଏହା ଭାରତର ପ୍ରଥମ ଏରିଆଲ ଆକ୍ସନ୍ ଫିଲ୍ମ ହେବ। ଏଥିରେ ଅକ୍ଷୟ ଜଣେ ଏୟାରଫୋର୍ସ ଅଫିସର ଭୂମିକାରେ ଅଭିନୟ କରୁଛନ୍ତି। ଅକ୍ଷୟଙ୍କ ହାତରେ ଏବେ ବଲିଉଡ୍ର ବଡ଼ ବଡ଼ ବ୍ୟାନର୍ର ପ୍ରୋଜେକ୍ଟ ରହିଛି। ସେ ଫାଇଟର ସହିତ ଗ୍ୟାସ୍ଲାଇଟ୍ ଫିଲ୍ମରେ ମଧ୍ୟ ଅଭିନୟ କରୁଛନ୍ତି। ଏହି ଫିଲ୍ମରେ ସେ ସାରା ଅଲି ଓ ବିକ୍ରାନ୍ତ ମେସିଙ୍କ ସହିତ ଲିଡ୍ ରୋଲ୍ରେ ନଜର ଆସିବେ। ଅକ୍ଷୟ କହିଛନ୍ତି, ଏହି ବର୍ଷ ମୋ ପାଇଁ ଅତ୍ୟନ୍ତ ରୋମାଞ୍ଚକର ବର୍ଷ। ଚଳିତ ବର୍ଷ ମୋ ହାତରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି, ଏଥିପାଇଁ ମୁଁ ବହୁତ ଖୁସି। ଅଭିନୟ ଏମିତି ଏକ ପେସା ଯାହା ଆପଣଙ୍କୁ ଆଗକୁ ଯିବାକୁ ସବୁବେଳେ ପ୍ରେରଣା ଦେଇଥାଏ। ମୋତେ ଏହି ଫିଲ୍ମରୁ ବହୁତ କିଛି ଶିଖିବାକୁ ମିଳିଛି, କାରଣ ମୋ ସହ ଅଭିନେତା ଓ ଅଭିନେତ୍ରୀଙ୍କ କୋପରେସନ୍ ମୋ ପାଇଁ ଖୁବ୍ ଭଲ ଥିଲା। ଦୀପିକାଙ୍କ ସହ ପୁନର୍ବାର କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ସେହିପରି ହ୍ରିତିକ ଏବଂ ସାରା ମଧ୍ୟ ଖୁବ୍ ଫ୍ରେଣ୍ଡଲି। ଏହି ଫିଲ୍ମ ହିଟ୍ ହେବ ବୋଲି ଆମେ ସବୁ ଆଶାବାଦୀ ଅଛୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।